ଗୁଡ଼୍ ମର୍ଣ୍ଣିଂ, ମୁଁ ରାଜେନ୍ଦ୍ର welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ବଡ଼ ସାହିରେ ଜଣେ ଆଈ ଅଛନ୍ତି, ଯାହାଙ୍କୁ 3ରୁ 3.5 ବର୍ଷ ହେବ ଦେଖାଯାଉନି। ତ ମୁଁ ତାଙ୍କୁ କାଲି ଯାଇକି ତାଙ୍କ ଘରୁ ମୁଁ ବାରିପଦାକୁ ନେଇ ଆସିଛି, ଆଈଙ୍କୁ ଡକ୍ଟର ଦେଖିବା ପାଇଁ ବାରିପଦାକୁ। ତ ଆଈ ଏବେ ମୋ ପାଖରେ ବର୍ତ୍ତମାନ ଅଛନ୍ତି। ତ ମୁଁ ତାଙ୍କୁ ଆଜି ଡକ୍ଟରଙ୍କ ପାଖକୁ ନେଇକି ଯିବି। ଡକ୍ଟରଙ୍କୁ ଦେଖେଇକି ଡକ୍ଟର କ'ଣ କହିଲେ ନ କହିଲେ ମୁଁ ଆପଣଙ୍କୁ ଜଣେଇବି। ତ ଆସନ୍ତୁ, ଆଈଙ୍କୁ ପଚାରିକି ଦେଖିବା ଆଈଙ୍କର ଆଖି ପ୍ରୋବ୍ଲେମ୍ କେବେଠାରୁ ହେଲାଣି ଆଉ କେମିତି ଏସବୁ ହେଇଛି। ଇଏ ହେଉଛନ୍ତି ସେଇ ଆଈ, ଯାହାଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ତାଙ୍କୁ କାଲି ଯାଇକି ଘରୁ ମୁଁ ନେଇ ଆସିଛି। ଆସନ୍ତୁ, ତାଙ୍କ ବିଷୟରେ ତାଙ୍କରି ପାଟିରୁ ହିଁ ଶୁଣିବା। ତାଙ୍କର ଅସୁବିଧା କ'ଣ ସେ ନିଜେ କୁହନ୍ତୁ। ଆଈ, ତମର ଅସୁବିଧା କ'ଣ ହଉଛି? ଅସୁବିଧା ଦେଖି ପାଉନି ଆଉ। କେବେ ଦେଖିପାରୁନ? ହଁ, 3-4 ବର୍ଷ ହେଲା। 3-4 ବର୍ଷ ହେଲା। ଆଉ ତୋ ନାଁଟା କ'ଣ କହିଲେ ଟିକେ? ମାଳତୀ ସିଂ। ମାଳତୀ ସିଂହର? ଧାନପୁତା ଆଉ ବଡ଼ସାହି ବଡ଼। ବ୍ଲକଟା ବଡ଼ସାହି? ହଁ। ଆଚ୍ଛା, ତାହେଲେ ଡକ୍ଟର କେତେବେଳେ ଯିବା ଦେଖେଇତେ? ଏଇ ନାକ ଯିବ ନା? କୁହ, କେତେବେଳେ ଯିବା? ହଁ। କେତେବେଳେ ଯିବା? ଏଇ ନାକ। ଏଇଲା ଯିବା। ଆମେ ଏବେ ମେଡ଼ିକାଲକୁ ଯାଉଛୁ ଆଉ ମେଡ଼ିକାଲ ପହଞ୍ଚି ସାରେ ମେଡ଼ିକାଲରେ କ'ଣ କ'ଣ କରିବାକୁ ପଡ଼ୁଛି, ମୁଁ ଆପଣଙ୍କୁ ସେଠି ଯାଇକି ଜଣେଇବି। ଆଉ ମୋବାଇଲ ତ ବୋଧେ ଭିତରକୁ ଏଲାଉ ନାହିଁ, ଯେହେତୁ ଡକ୍ଟରମାନେ ବସିଥିବେ। ତ ମୁଁ କ'ଣ କ'ଣ ହେଉଛି, ମୁଁ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଜଣେଇବି। ଫାଇନାଲି ଆମେ ଦୁଇ ଜଣ ବ୍ଲଡ଼ ଦେଇକି ପଳେଇ ଆସିଲୁ। ଆଉ ହସ୍ପିଟାଲ ଭିତରେ ଭିଡ଼ିଓ ରେକର୍ଡ଼ିଂ ଏଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଖାଲି ଟିକଟଟା କରି ନେଇକି ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟର ପାଖକୁ ଯାଇକି ବ୍ଲଡ଼ ଟେଷ୍ଟ ସବୁ କରିଦେଇଛୁ। ଆଉ ବ୍ଲଡ଼ ଟେଷ୍ଟ, ବ୍ଲଡ଼ ଦେଇକି ଆମେ ଆଈ ଆଉ ମୁଁ ପଳେଇ ଆସିଛୁ ଖାଇବା ପାଇଁ। ଖାଇସାରିକି ଏବେ ଜଷ୍ଟ ଆଈ କହିଲା ଯେ, ଆଉ ଆମର ଆଜି କରେଣ୍ଟ କଟ୍ ହେଇଛି। ଆଈ କହିଲା, ଏବେ ଛୁଆ ଆଜି ବର୍ଷା ଫର୍ଷା ହେଉଛି ନା କ'ଣ? ସେ ଦେଖିପାରୁନାହାନ୍ତି ନା ଦୁଇଟା ଯାକ ଆଖିରେ। ତ ଗୋଟେ ଆଖିରେ ବହୁତ ହିଁ ଦେଖିପାରୁନାହାନ୍ତି ଆଉ ଗୋଟେ ଆଖିରେ ଜଷ୍ଟ ଟିକେ ଟିକେ କିଛି ହାଲକା ଦେଖାଯାଉଛି। ଆଉ ଆଜି ଆମର କରେଣ୍ଟ କଟ୍ ହେଇଛି, ଯେହେତୁ ରୁମ୍ ଗୁଡ଼ାକ ତଳ ଫ୍ଲୋର୍, ସେଥିପାଇଁ କିଛି ଦେଖିପାରୁନଥିଲେ। ତ ଆଈ କହିଲେ, ଏବେ ଛୁଆ ବର୍ଷା ଫର୍ଷା କିଛି ହେଉଛି କି? ମୁଁ କହିଲି, ନା ତ। ନା, ହଉ ଛାତ ଉପରକୁ ଚା ଦେବେ, ମୁଁ ଦେଖେଇମି କେତେ ବର୍ଷା କେତେ ଖରା ହେଉଛୁ। ତ ତାକୁ ନେଇକି ଆସିଛି ଛାତ ଉପରକୁ। ବୁଢ଼ୀ ଛାତରେ ଅଛି ଖାଇ ପିଇକି। ବର୍ଷା ହେଉଛି କି I? ନା, ଖରା ହଉଛି। ବହୁତ ଖରା ନା? ହଁ। ତ 4ଟା ବେଳେ ରିପୋର୍ଟ ଆସି ସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି ଡକ୍ଟର କ'ଣ କହିଲେ କ'ଣ ନାହିଁ। I, ଆଉ ଥରେ ମେଡ଼ିକାଲ ଯିବା 4ଟା ବେଳେ? ହଁ। ହଉ। ହଁ। ରିପୋର୍ଟ ଆସୁ। ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି। ଗୁଡ୍ ଇଭିନିଂ। ମୁଁ ରିପୋର୍ଟ ନେଇକି ଡକ୍ଟରଙ୍କ ପାଖରୁ ପଳେଇ ଆସିଛି। ଡକ୍ଟର ରିପୋର୍ଟ ଦେଖିଲେ ଆଈଙ୍କର। ଆଉ ରିପୋର୍ଟ ଦେଖିଲା ପରେ ଡକ୍ଟର କହିଲେ ରିପୋର୍ଟ ସବୁ ଠିକ୍ ଠାକ୍ ଅଛି ଆଉ ଆଈଙ୍କର ଅପରେସନ୍ ହେବ କହିଲେ ଡକ୍ଟର। ତ ଅପରେସନ୍ଟା ଡକ୍ଟର କହିଲେ କି ମାର୍ଚ୍ଚ 1 ତାରିଖ ଦିନ କରିବେ। ତ ଆମେ ଡକ୍ଟରଙ୍କୁ ଦେଖିକି ରିପୋର୍ଟ ସବୁ ନେଇ ଆସିଛୁ। ରିପୋର୍ଟ ନେଇ ଆସିକି ଡେଟ୍ ବି ଡକ୍ଟର ଫିକ୍ସ କରିଦେଲେ। ଏବେ ଆମେ ଘରେ ବସିକି ଚା ପିଉଛୁ। ଆଈ ଚା କରୁଛନ୍ତି। ଇଏ ହେଉଛନ୍ତି ସେଇ ଆଈ ଯାହାଙ୍କର ଆଖି ଅପରେସନ୍ ହେବ। ତଳେ ଯିଏ ବସିଛନ୍ତି ସେଟା ଆଉ ଜଣେ ଆଈ। ଆଈ, ଶୁଣା ଯାଉନି କି ତତେ? କାହାକୁ କହୁଛ? ତତେ, ତତେ। ହଁ। ଚୁପଚାପ ବସିଛୁ କାହିଁକି? ତୋର ଅପରେସନ୍ ହବ। ହଁ। ଭଲ ଲାଗୁନି କଥାଟା ଶୁଣିକି? ଦେଖିପାରିବୁ ଏବେ ସବୁ କିଛି। ଆଗରୁ ସିନା କିଛି ଦେଖିପାରୁନଥିଲୁ, ମାନେ ତତେ ଜଣେ କିଏ ଧରିକି ନେଇକି ଯାଉଥିଲା। ଏବେ ସେ ସବୁ କିଛି ନାହିଁ। ତୁ ନିଜେ ଯୁଆଡ଼େ ଯିବୁ, ନିଜ ଇଚ୍ଛାରେ ଯିବୁ। ଖୁସି ଲାଗୁଛି ନା ତତେ? ହଁ। କେତେ ଖୁସି ତୁ? ହଁ, ଢେର ଖୁସି। ବହୁତ ଖୁସି ନା? ହଁ। ଆଚ୍ଛା, ହଉ, ଠିକ୍ ଅଛି। ମୁଁ ହସ୍ପିଟାଲରେ ବ୍ଲଗ୍ କରିବା ପାଇଁ ଟୋଟାଲ ମନା, ଭିଡ଼ିଓ ରେକର୍ଡ଼ିଂ ପାଇଁ ବି ମନା କରିଛନ୍ତି। ଆଉ ଯଦି ହେବ ମୁଁ ଫଟୋ ସେୟାର କରିପାରିବି, କେବଳ ଭିଡ଼ିଓ ସହିତ ଫଟୋ ଛାଡ଼ିପାରିବି, ଆଉ କିଛି ନାହିଁ। ଆଉ ଆଈଙ୍କର ଅପରେସନ୍ ହେଲା ପରେ ମୁଁ ଆପଣଙ୍କୁ ଜଣେଇବି। ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି 1 ତାରିଖ। ଆଜି ଆଈଙ୍କର ଆଖି ଅପରେସନ୍ ଅଛି। ତ ଆମେ ସମସ୍ତେ, ଆଈ ଆଉ ମୁଁ ବାହାରି ସାରିଲୁଣି। ଆଉ 9ଟା ବେଳକୁ ଯିବା ପାଇଁ ଡକ୍ଟର କହିଛନ୍ତି। ଏବେ ତ ଟାଇମ୍ ହେଇଗଲାଣି 8ଟା। ସମସ୍ତେ ରେଡ଼ି ହେଇକି ବର୍ତ୍ତମାନ ଏବେ ଆଈ, ରେଡ଼ି ହେଇଗଲୁଣି ତ? ହଁ। ହଉ, ଠିକ୍ ଅଛି। ଏବେ ଯାଉଛି। ଅପରେସନ୍ ପରେ ମୁଁ ଆପଣଙ୍କୁ ଜଣେଇବି। ଅପରେସନ୍ ହେଲା, କେତେବେଳେ ସରିଲା, କ'ଣ କରିଲା, ଆପଣଙ୍କୁ ପରେ ମୁଁ ଜଣେଇବି। ଗୁଡ଼୍ ମର୍ଣ୍ଣିଂ। ଆଈଙ୍କୁ ନେଇକି ଆଜି ଅପରେସନ୍ ତାଙ୍କର କାଲି ସରିଗଲା। ଆଉ ଆଈଙ୍କୁ ନେଇକି ଆଜି ମୁଁ ମୋ ରୁମ୍କୁ ପଳେଇ ଆସିଛି। ମୋ ରୁମ୍କୁ ଆସିକି ବର୍ତ୍ତମାନ ଆଈ ଏଠି ଖାଇବା ଖାଇସାରିକି ମେଡ଼ିସିନ ଖାଇଲା। ମେଡ଼ିସିନ ଖାଇସାରିକି ତାର I drop ପକେଇ ଦେଇଛି। I drop ପକେଇ ଦେଇକି ବୁଢ଼ୀ କହିଲାଣି, ଘରକୁ ମୋତେ ନେଇଯା ଆଉ ମୋତେ ଟିକେ ଘରେ ଛାଡ଼ି ଦେଇକି ଆଇବୁ। ମୁଁ କହିଲି, ହଉ ଠିକ୍ ଅଛି, ଘରକୁ ଯିବା। ତ ଛାନିଆ କ'ଣ ପାଇଁ ହେଉଛୁ? ନା ମୁଁ ଘରକୁ ଗଲେ ମୋ ନାତି ନାତୁଣୀ ସମସ୍ତଙ୍କୁ ଦେଖିବି। ମୁଁ କହିଲି ହଉ ଠିକ୍ ଅଛି, 2ଟା 2:30 ହଉ, 2ଟା 2:30 ହେଲେ ଆମେ ଯିବା। I, ଆଜ୍ଞା। ଏତେ ଛାନିଆ କାହିଁକି ହଉଛୁ? ହଉଛି ସେଇ ନାତୁଣୀ ନାତି ଯାକୁ ଦେଖିତେ ଇଚ୍ଛା ହଉଛି। ଓ, ନାତି ନାତୁଣୀ ମାନଙ୍କୁ ଦେଖିବା ପାଇଁ ଇଚ୍ଛା ହଉଛି, କାହିଁକି? ଦେଖିବା ପାଇଁ ଆଉ। ଆଚ୍ଛା, ସେ 3-4 ବର୍ଷ ହେଲା କିଛି ଦେଖିପାରୁନଥିଲା ଆଖିରେ, ତ ସିଏ ଆଜି ଦେଖିପାରୁଛୁ ଯେହେତୁ ସେ ଫାଷ୍ଟ କହିଲା, ମୁଁ ଗଲେ ଆଗରେ ମୋ ନାତି ଆଉ ନାତୁଣୀ ମାନଙ୍କୁ ଦେଖିବି। ମୁଁ କହିଲି ହଉ ଠିକ୍ ଅଛି, ନାତି ନାତୁଣୀ ମାନଙ୍କୁ ଦେଖିବୁ। ବହୁତ ଦିନ ହେଲା ଦେଖେ, କିନ୍ତୁ ଏତେ କ୍ଲିଅରଲି ଦେଖିପାରେନି। ତ ସିଏ ବହୁତ ଏକ୍ସାଇଟେଡ୍ ଅଛି। ମୋତେ ସକାଳୁ ଆସିକି କହିଲା ଯେ ମୋତେ ଚା ମୋତେ ନେଇକି ଛାଡ଼ି ଦେଇଆଇବୁ। ଆମେ ତୋର ନାତି ନାତି ନୁହେଁ କି? ତୁ ଆମ ପାଇଁ ରହିଯାଇଛୁ 2 ଦିନ। ତୁମେ ବି ନାତି, ତୁମେ ତ ଭଲରେ ତ ଏହା କରେଇଲୁ ଆଉ। ଆଚ୍ଛା, ନା। ଭଲରେ ଏହା ଭଲ କଲୁ ଆଉ କି। ମୁଁ ଭଲ କଲି ନା ଡକ୍ଟର ଭଲ କଲେ କହ? ଡାକ୍ତର ଭଲ କଲେ, ତୁମେ ତ ଆଣିଲ। ଓ, ମୁଁ ଆଣିଲି ବୋଲି ଡକ୍ଟରକୁ ଦେଖେଇକି ଭଲ କଲି। ଦେଖେଇଲୁ। ମୁଁ ଜାଣିଥିଲି ବି ଥିଲି ବୋଲି ସିନା ଡକ୍ଟରଙ୍କୁ ଦେଖେଇଲି। ଦେଖେଇଲି ବୋଲି ତ ଦେଖିପାରୁଛି ଏଇଟା। ଦେଖିପାରୁଛୁ? ହଁ। ଆଚ୍ଛା, ତୁ ଖୁସି ଅଛୁ ତ? ହଁ, ଖୁସି। ବହୁତ ଖୁସି ନା? ହଁ। ଯାହା ହଉ, ଡକ୍ଟର କହିଛନ୍ତି ଆଉ ଆଉ ଗୋଟେ ବି ମୋର ହବା ଆଉ କି। ହଁ, ଆଉ ଗୋଟେ ଆଖି ପୁରା ଡକ୍ଟର କହିଲେ 6 ମାସ ପରେ ଅପରେସନ ହବ। ଆଉ ଆସିବୁ ନା ନାଇଁ? 7 ଦିନ ପରେ ଡକ୍ଟର କହିଛନ୍ତି ଆସିତେ। ଆସିବି। ଆସିବୁ ତ? ହଁ। ହଉ ଠିକ୍ ଅଛି। ମୁଁ ଆଈଙ୍କ ଗାଁ ପହଞ୍ଚିଲେ ଆଈଙ୍କ ଘର ଏବଂ ତାଙ୍କର ଗାଁ କେମିତିଆ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏବେ ଆଈଙ୍କ ଘରେ ଅଛି। ଆଈଙ୍କୁ ଏବେ ଛାଡ଼ିଦେଲି ତାଙ୍କ ଘରେ। ତାଙ୍କ ଘର ହେଉଛି ଏଇଟା। ଏଇଟା ହେଉଛି ତାଙ୍କ ଘର। ସେପଟେ ବି ତାଙ୍କ ଘର ଅଛି ଆଉ ଏପଟେ ତାଙ୍କର ବାଡ଼ି। ସେଇଟା ମୋ ବ୍ଲାକ୍ କଲର୍ର ସ୍କୁଟି ଆଉ ସେପଟେ ତାଙ୍କର ଗାଁ ଅଛି। ଆଈଙ୍କୁ ତା ଘରେ ଛାଡ଼ିଦେଲି ଏବେ। ଏଇଟା ଆଈ ବସିଛି। ଏବେ ଖୁସି ଅଛୁ ନା ତୋ ଘରେ ପହଞ୍ଚି? ହଁ। ଖୁସି ଅଛୁ ତ? ହଁ। ବୁଢ଼ୀକୁ ବର୍ତ୍ତମାନ ତା ଘରେ ଛାଡ଼ି ଦେଇକି ମେଡ଼ିସିନ କେମିତି କ'ଣ ଖାଇବ ତାଙ୍କୁ କହିଦେଇଛି ମାମୁଁଙ୍କୁ। ଆଉ ମୁଁ ଏବେ ବାରିପଦାକୁ ରିଟର୍ଣ୍ଣ କରିଦେବି। ଆଉ ଆଈ ଏବେ 7 ଦିନ ପରେ ଯିବେ ଡକ୍ଟରଙ୍କୁ ଚେକଅପ୍ କରିବା ପାଇଁ। Good evening. ମୁଁ ଆଈଙ୍କୁ ତାଙ୍କ ଘରେ ଛାଡ଼ିକି ମୁଁ ମୋ ଘରେ ବାରିପଦାରେ ପହଞ୍ଚି ସାରିଛି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରନ୍ତି। ଧନ୍ୟବାଦ, ରହୁଛି। Good night, sweet dream. ଯଦି ଆମ ମୟୂରଭଞ୍ଜରେ ସେମିତି କେହି ଥାଆନ୍ତି ଯାହାକୁ ଦେଖାଯାଉନଥାଏ କିମ୍ବା ସେମାନେ ମେଡ଼ିକାଲକୁ ଆସିକି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ତ ମୋତେ ଆପଣ ଜଣାଇବେ। ମୁଁ ଯାଇକି ତାଙ୍କୁ ଦେଖା କରିକି ଡକ୍ଟରଙ୍କ ପାଖକୁ ନେଇକି ଡକ୍ଟରଙ୍କ ଚିକିତ୍ସା କରିପାରିବି।